ଆରମ୍ଭ ଏଇକି ବିଚାର ରହିବାକୁ ନଥିବତ ଆମର ଦଳ। এই পথে ସମସ୍ତେ ମିଳିମିଶି ଚଳ, ଅଯଥାରେ ଦଖଲ କରି ଦଖଲଦାର।
अरे केड़े सुंदर घोड़ा नाच देखी जाओ पिंक कलर घोड़ा कहीं देखी नहीं एते सुंदर कले पिला See, all young women are here. Cheer up for them. Have a nice clap.
এই চারটে তো যা হয়ে কଣ କରିବି ଆଜ୍ଞା ଘଟଣାଟା ଟିକେ ଉଠିବ ହବ ଆଜ୍ଞା ବଡ଼ ସାହାଯ୍ୟ ପଠେଇଛନ୍ତି କାହିଁ ଖଜଣା ପତ୍ରର କିଛି ଦେଖା ନାହିଁ। ଆରେ ମୁଁ ସେ ସବୁ କାମ କରିଦଉଛି ତ, କି କଥା କହୁଛ? କାଟୁଛି ରେବତୀ, ଓ ରେବତୀ, ଇଆଡେ ଆଇଲୁ ଟିକେ ମଣ୍ଡାର ଫୁଲ କରିଦବୁ। ହଁ ମୁଁ ଆଇଲି ଜେଠି ଛୋଟ ହଉ ଦେଖ ସରି ଗଲାଣିରା। ଆଜ୍ଞା ଠିକ କହିଲେ ଯେ, କିନ୍ତୁ ମତେ ଜମିଦାର ସାହେବ କହିଛନ୍ତି ଦୁଆର ଦୁଆର ବୋଲି ରହିତ ମାନଙ୍କୁ ତାଗିଦ କରିବା ପାଇଁ। ଆରେ ଶୁଣୁ, ମୁଁ ତ କହିଲି ସେ କାମ ଦେଖା ଦେଖି କରିଦଉଛି। ଗତକାଲି କେତେ ଜଣ ଆସି ଖଜଣା ଦେଇ ଦେଇକି ଯାଇଛନ୍ତି। ପାଇକିନିଆ ଛୁଆ ପାଠ ରନ୍ଧା ବଢା ଶିଖ, ପିଠା ପଣା ଶିଖ, ଦହି ମୁଆ ଶିଖ, ପାଠ ପାଠ ନା ନିଆ ଚୁଲି, ପାଠ ନା ନିଆ ଚୁଲି। କଣ ହେଲା? ମୋ ଝିଅଟା କଣ ପାଇଁ ଦୁଷିଛି? କଣ କହିଲି ବୋଉ? ଆରେ ଶ୍ୟାମ, ପାଠ ପଢ କିରେ, ତିରିଲା ଝିଅର ପାଠ ପଢା କଣ ହବ? ଓହୋ, ମୋ ଝିଅଟା ପାଠ ପଢିବ ବୋଲି କହୁଛି, କଣ ହେଲା ସେ? ଏ ଆମ ଗାଁର ଝଙ୍କଡ଼ ପଟ୍ଟନାୟକ ଝିଅଟା ତ ପାଠ ପଢୁଛି, ତା କଥା ତ କେହି କହୁନାହାନ୍ତି। ମୋ ଝିଅଟା ପାଠ ପଢିଲା ବୋଲି ଲୋକଙ୍କର ଏତେ ଚିନ୍ତା। ମୋ ଝିଅ ପାଠ ପଢିବ ହେଲା। ଚାଲ ବୁଢୀ ଡୁଗୁରିଟା। ଏଭଳି ଜେଜିପି ସେମିତି କୁହନ୍ତିନି। ହଁ ବାପା, ନା ବାପା ମୁଁ ପାଠ ପଢିବି। ହଉ ହଉ, ତୁ ପାଠ ପଢିବୁ ହେଲା, ମୁଁ ତତେ ପଛ ପଢେଇବି ହେଲା। କି କାଳ ମାଡି ଆସୁଛି ରେ ଦୈବ। ଆଉ ମାଉସୀ ସିଏ ତ ଶ୍ରୀପଞ୍ଚମୀ ଲତା ଗୁଡାରେ ବ୍ୟସ୍ତ ଥିବ। ହଉ ଚାଲ, ଆସ ବସ, ଆମେ ଆରମ୍ଭ କରୁ। ପଢିବା